କରୋନା କଟକଣା ପାଇଁ ଫିକା ପଡ଼ିଛି ନୂଆବର୍ଷ ପାଳନ। ବାରିପଦାରେ ମନ୍ଦିର ଖୋଲିଥିବାରୁ ସକାଳୁ ସକାଳୁ ଦେବଦର୍ଶନ କରି ନୂଆବର୍ଷକୁ ଆରମ୍ଭ କରୁଛନ୍ତି ଲୋକମାନେ। ସହରର ଜଗନ୍ନାଥ ମନ୍ଦିର, ଅମ୍ବିକା ମନ୍ଦିର ସହିତ ଅନ୍ୟାନ୍ୟ ମନ୍ଦିରରେ ଲୋକଙ୍କର ଭିଡ଼ ଲାଗିଛି। ନୂଆବର୍ଷରେ ଆମେ ସକାଳୁ ଉଠି ଅନ୍ଧାରୁ ମାନେ ମାଆଙ୍କର ଦର୍ଶନ କରିବା ପାଇଁ ଆସିଛୁ। ଏଇଥିପାଇଁ ଶୁଭ ମନ ଆସିବା ପାଇଁ ଆସିଛୁ ଯେ ନୂତନ ବର୍ଷ ପାଇଁ ନବବର୍ଷଟା ଶୁଭରେ ଶୁଭରେ କଟିଯାଉ, ଭଲରେ କଟିଯାଉ, ସେଇଥିପାଇଁ ଆମେ ନୂଆବର୍ଷରେ ଆସିଥିଲୁ ମାଆଙ୍କ ପାଖକୁ ମତ ଟିକେ।